ତମେ ସେମିତି କଣ ମଉସା ମଉସା ଡାକୁଛ? ଆଉ କଣ ଡାକିବି? ଆରେ ମୁଁ ମଉସା ନୁହଁ, ଆଉ ମୁଁ ସ୍ୱାମୀସା। ସମୋସା ସଂସାର ସେଇଟା ଗୋଟେ ସିଙ୍ଗିଡା। ଆଡ଼ିକେ ସିଙ୍ଗଡ଼ା ମୁଁ ଯେତେ ଦେଖୁ ତ ମୁଁ ମତେ ସେତେ ଦେଖ। ନାଇଁ ନାଇଁ ସ୍ୱାମୀସା ମାନେ ଘଇତାର ଉପର ଭର୍ସନଟା। କାଇଁ ହୋଇ ତାର ତଳ ବର୍ଷ ନଉନୁ? ଦିଅର ହେଇଯିବ ଅସୁବିଧା ହବ। ତା ମରଣ ବାଡି ନାହିଁ। ତମେ ସେମିତି କାହିଁ ହଉଛ? ଆଉ କେମିତି ଭାବିବି? ତମେ ଜାଣିପାରିବନି। ତୁ କଣ ମତେ ତମେ କହୁଛୁ? ମୁଁ କଣ ତ ମାଇପ? ତାଙ୍କ ସାନ ଭଉଣୀ ଭଳିଆ ନାଗୁଛ। ତତେ ତ ସବୁ ଭଳିଆ ଲାଗୁଛି ଆଉ। ତମେ ଜାଣିପାରିବନି। ତମକୁ ନେଇ ମୁଁ ପାହାନ୍ତା ପରେ କି ସ୍ୱପ୍ନ ଦେଖୁଛି। ତୁ ଆଉ କାଇ ସପନ ଦେଖୁଛୁ? ଏଇ ଆଠ ପରା ତତେ ସପନ ଦେଖିଲାଣି। କିନ୍ତୁ ମୁଁ ତମକୁ ଦେଖୁଛି 8 ଦିନ ହେଲାଣି। ଆଉ ତତେ ବେମାରିଆ ହେଇଗଲା। ତତେ ବୋଦା ରୋଗ ଗ୍ରାସିଛି କି? ନାଇଁ ନାଇଁ ତମେ ଜାଣିପାରିବନି। ତୁ କୋଉଟା କହିଲୁ? ପ୍ରୀତି ଭରା ଝରଣାର ପହିଲି ଛୁଆଁରେ ଇଏ ପଥରର ଖୁସି କହିଲେ ନ ସରେ। କାନ୍ଦୁଛୁ କାଇଁ? ତଥାପି ଏ ମୂର୍ଖ ପଥର ବୁଝେଇ ପାରେ ନାହିଁ। କେତେ ଗଲେଣି ତା ପଛରେ, ଆଉ କେତେ ଅଛନ୍ତି ତା ଆଗରେ। ଆଉ ତା ମଝିରେ ତୁମେ